ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ମୋର ଆର୍ଯ୍ୟ ଭୂମି, ମୋର ଦେବଭୂମି ଭାରତବର୍ଷ 258ଟି ରାଷ୍ଟ୍ର ମଧ୍ୟରେ 43ତମ ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତାର ସ୍ୱାଦ ଚାଖିଲା ପରେ 26 ଜାନୁଆରୀ 1950 ମସିହାରେ ଭୀମରାଓ ଆମ୍ବେଦକରଙ୍କ ଦ୍ୱାରା ପ୍ରଣୀତ ହୋଇଥିଲା ସର୍ବପ୍ରଥମ ଗଣତାନ୍ତ୍ରିକ ସମ୍ବିଧାନ। ଅତଏବ ଗଣତନ୍ତ୍ରର ଅର୍ଥ କ'ଣ? ଗଣ ଅର୍ଥ ଜନସାଧାରଣ, ତନ୍ତ୍ର ଅର୍ଥ ସାଧନ। ଆବ୍ରାହାମ ଲିଙ୍କନଙ୍କ ଭାଷାରେ ଗଣତନ୍ତ୍ର ଲୋକମାନଙ୍କ ପାଇଁ, ଲୋକମାନଙ୍କର ଏବଂ ଲୋକମାନଙ୍କ ଦ୍ୱାରା। ବର୍ତ୍ତମାନ ସମୟରେ ଗଣତନ୍ତ୍ରର ଅର୍ଥ କ'ଣ ଜାଣିଛନ୍ତି ଆପଣମାନେ? ଗଣତନ୍ତ୍ର ଲୋକମାନଙ୍କ ପାଇଁ ନୁହେଁ, ଲୋକମାନଙ୍କ ଠାରୁ ଅନେକ ଦୂରରେ, ଲୋକମାନଙ୍କ ଦ୍ୱାରା ନୁହେଁ, ଲୋକମାନଙ୍କୁ କିଣାଯାଇ, ଏବଂ ଲୋକମାନଙ୍କର ନୁହେଁ, ଅର୍ଥର ଏବଂ ଅନ୍ୟାୟର। ଅତଏବ ଗଣତନ୍ତ୍ରର ମୂଳ ଲକ୍ଷ୍ୟ କ'ଣ? ସାର୍ବଭୌମ, ଧର୍ମ ନିରପେକ୍ଷତା, ସମାଜବାଦୀ ସାଧାରଣତନ୍ତ୍ର ଏବଂ ସ୍ୱାଧୀନତା। ପ୍ରକୃତରେ ଗଣତନ୍ତ୍ର ହୋଇଛି କ'ଣ ପାଇଁ? ଜନସାଧାରଣ ମାନଙ୍କ ଠାରୁ ନିର୍ଭୟ ଭାବରେ ନିଜର ପ୍ରତିନିଧିକୁ ନିର୍ବାଚନ କରିବା ପାଇଁ। ଜନସାଧାରଣ ମାନେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଚୟନ କରିବେ ଏକ ଚରିତ୍ରବାନ, ସାଧୁ ଏବଂ ସ୍ୱାକ୍ଷର ନିର୍ବାଚନକୁ। ତେବେ ବାସ୍ତବରେ କ'ଣ ଗଣତନ୍ତ୍ରର ସମସ୍ତ ଲକ୍ଷ୍ୟ ପ୍ରତିପାଳିତ ହୋଇପାରୁଛି? ନା।